ରାଜଧାନୀ ବର୍ତ୍ତମାନ ଅଗ୍ରଗତି ଦିଗରେ ମାଡ଼ି ଚାଲିଛି। ବହୁ ନୂତନ ପ୍ରକଳ୍ପ ସହ ଉନ୍ନତମାନର ରାସ୍ତା ମେଟ୍ରୋ ପ୍ରକଳ୍ପମାନର କାର୍ଯ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଉଚ୍ଚମାନର କୋଠା ସହ ଆଧୁନିକ ଟେକ୍ନିକର ଗୃହ ନିର୍ମାଣ କାର୍ଯ୍ୟ ବି ବଢ଼ି ଚାଲିଛି। ଏହା ମଧ୍ୟରେ ମେଟୁଆନି କନଷ୍ଟ୍ରକ୍ସନ ଲୁହାର ନୂତନ ଟେକ୍ନୋଲୋଜି ସହ ନିର୍ମିତ ପ୍ରକଳ୍ପ ଅନନ୍ତାରାର କାର୍ଯ୍ୟ ଆରମ୍ଭ କରିଛି। ଏହାର ପ୍ରି ଲଞ୍ଚ ପର୍ଯ୍ୟାୟରେ ଏହି ପ୍ରକଳ୍ପର 40% ବିକ୍ରି ହୋଇସାରିଛି, ଯାହା ସହରର ଅଭିବୃଦ୍ଧି ଉପରେ ଦୃଢ଼ ନିବେଶକଙ୍କ ଆତ୍ମବିଶ୍ୱାସକୁ ଦର୍ଶାଉଛି। ସାଂସ୍କୃତିକ ଐତିହ୍ୟ ଏବଂ ପ୍ରାଚୀନ ମନ୍ଦିର ପାଇଁ ଜଣାଶୁଣା ଭୁବନେଶ୍ୱର ଏହାର ପାରମ୍ପରିକ ଆକର୍ଷଣ ତଥା ଚମତ୍କାର ସ୍ଥାପତ୍ୟର ଚମତ୍କାରତା ରକ୍ଷା କରି ଆଧୁନିକତାକୁ ଅତି ସୁନ୍ଦର ଭାବରେ ଗ୍ରହଣ କରିଛି। ଅନନ୍ତାରା ଭୁବନେଶ୍ୱରର ପ୍ରଗତିଶୀଳ ପ୍ରୋଜେକ୍ଟ ଏକ ସୁଇମିଂ ପୁଲ୍, ଜିମ୍ ଏବଂ ମନୋରଞ୍ଜନ କ୍ଷେତ୍ର ପରି ଆଧୁନିକ ସୁବିଧା ପ୍ରଦାନ କରିବ। ସହରର ମଝିରେ ଅବସ୍ଥିତ ଏହା ହାଇଟେକ୍ ହସ୍ପିଟାଲ, ଏସ୍ପ୍ଲାନେଡ୍ ମଲ୍, କଟକ ପୁରୀ ରୋଡ୍, ବାଣିଜ୍ୟିକ ହବ୍, ଓଲ୍ଡ ଟାଉନ୍ ମନ୍ଦିର ଏବଂ ମଦର ପବ୍ଲିକ୍ ସ୍କୁଲ୍ ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ବାସିନ୍ଦାଙ୍କୁ ସହଜ ସୁବିଧାରେ ମିଳିପାରିବ। ବିଗତ 25 ବର୍ଷ ମଧ୍ୟରେ ଭୁବନେଶ୍ୱରର ଅଭିବୃଦ୍ଧିରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମୋଟୁଆନି ଗ୍ରୁପ୍ ଏହି ପ୍ରୋଜେକ୍ଟ ସହ ଆଗାମୀ ବର୍ଷ ମଧ୍ୟରେ ଏକ ନୂତନ ପର୍ଯ୍ୟାୟ ଆରମ୍ଭ କରିବାକୁ ଯୋଜନା କରିଛି। My name is Pankaj Motwani. I am director of Motwani Constructions Private Limited. Aji ame amara one of the best projects Anantara ta ko launch karuchu and as amaro motto ta achi ki ei project re you will get the best alignment of price, location and amenities. ଏବେ ଆପଣଙ୍କୁ ସହରରୁ ବାହାରକୁ ଯିବା ପଡ଼ିବ ନାହିଁ, ପାହାଡ଼ ନକରାରୁ ବେଟର ପ୍ରାଇସ୍ରେ ଏହି ପ୍ରୋଜେକ୍ଟଟା ଅଛି ଆଣ୍ଡ ଇନ୍ ସେଣ୍ଟ୍ରାଲ ଲୋକେସନ୍ ଅଫ୍ ଝାଡ଼ଖଣ୍ଡ। ସାର୍ ଗୋଟେ ଜିନିଷ ଏବେ ଆମେ 25 ଇୟର୍ସ କମ୍ପ୍ଲିଟ୍ କଲୁ ଏଇ ବର୍ଷକୁ ଆଣ୍ଡ ବହୁତ କିଛି ଆକ୍ଟିଭିଟିଜ୍ ଲାଇନ୍ଡ ଅପ୍ ଅଛି ଯେ ଆମେ ଆଗେ ଆସିକି ରିଭିଲ୍ କରିବୁ ଆଣ୍ଡ ଫର 25 ଇୟର୍ସ ୱି ହାଭ୍ ହ୍ୟାଣ୍ଡେଡ୍ ଓଭର 48 ପ୍ରୋଜେକ୍ଟସ୍ ଆରାଉଣ୍ଡ 55 ଲାକ୍ ସ୍କୋୟାର ଫିଟ୍ରୁ କାମ କରୁଛୁ ଏଇ ଭୁବନେଶ୍ୱରରେ।